ଆମର ଯୋଉ ହିନ୍ଦୁ ଶାସ୍ତ୍ରରେ 33 କୋଟି ଦେବତା ଅଛି ହେଲା, ସେଟା ଭିତରେ ଆମର ଶାସ୍ତ୍ର ମଧ୍ୟ କହୁଛି ତ୍ରୈଲୋକ୍ୟ ଜାନି ଭୂତାନି ତାନି ସର୍ବାଣୀ ଦେହତଃ ମେରୁଂ ସମ୍ବେଷ୍ଟ ସର୍ବତ୍ର ବ୍ୟବହାର ପ୍ରବର୍ତ୍ତତେ। 33 କୋଟି ଦେବତା ଆମ ଦେହ ଭିତରେ ଅଛି ହେଲା। ଏ ଦେହ ଭିତରୁ 33 କୋଟି ଦେବତାଙ୍କୁ ଆମେ କଣ କରିଛନ୍ତି ନା ବାହାରେ ରୂପ ଦେଇଛନ୍ତି। ବାହାରେ ରୂପ ଦେବା ଭିତରେ 33 କୋଟି ଦେବତାଙ୍କୁ ସବୁ ତ ଆମେ ଦେଇପାରିବେନି, କରିପାରୁନାହାନ୍ତି। ସେଥିରୁ କିଛି ଯୋଉ ଯୋଉ ଦେବତାଙ୍କୁ ଆମେ ପ୍ରାୟ ଲୋକମାନଙ୍କ ଭିତରେ ଯୋଉ ଯୋଉ ଦେବତାଙ୍କର ମାନେ ଆକର୍ଷଣୀୟ ଦେବତା ଅଛନ୍ତି, ସେଇ କିଏ ରାମ କିଏ କୃଷ୍ଣ ଏମିତି ସବୁ ବିଭିନ୍ନ ପ୍ରକାର ଦେବତାଙ୍କୁ ସେମାନେ ପୂଜା କରୁଛନ୍ତି। ଆଉ 33 କୋଟି ଦେବତାଙ୍କୁ ଯୋଉ କୋଉଠି ଅଛନ୍ତି କହୁଛୁ, ସେଗୁଡାକ ସବୁ ମୋ ଜ୍ଞାନର ବହିର୍ଭୂତ। କେବଳ ସେଗୁଡାକ ଆମ ଦେହ ଭିତରେ ଅଛନ୍ତି, ଏତିକି ମନେ ରଖ। ଆଉ ସବୁ 33 କୋଟି ଦେବତାଙ୍କର ଗୋଟି ଗୋଟି କରି ନାଁ ବି ମୁଁ ଜାଣିନି। କଣ ବୁଝୁଛୁ ନା? ଶୁଣୁ ମୁଁ ଗୋଟେ କଥା ସାରାଂଶ କହୁଛି। ଆମେ କ୍ଷୀରରୁ ଘିଅ ଦରକାର, କ୍ଷୀରଟାକୁ ପୁରା ବୁଲେଇକି ଦହି କରି ଲହୁଣୀ ଆଣି ମାରିଦେଲେ ଘିଅଟା ପାଇଗଲେ କାମ ସରିଲା। କ୍ଷୀରର କିଛି ଦରକାର ନାହିଁ। ଠିକ ସେଇଭଳି ଆମର ହଉଛି ଯେ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଯେତେ ଦେବତା 33 କୋଟି ଦେବତା ଅଛନ୍ତି, ସମସ୍ତଙ୍କୁ ତମେ ଯାହାକୁ ନମସ୍କାର କର ସେଗୁଡାକ ସବୁ ସେ ଭଗବାନଙ୍କ ପାଖରେ, ଭଗବାନ ବିଷ୍ଣୁଙ୍କ ପାଖରେ ଯାଇକି ପହଞ୍ଚିଯିବ। ତେଣୁ 33 କୋଟି ଦେବତାଙ୍କର ମୂଳ ଦେବତା ହଉଛନ୍ତି ଭଗବାନ ବିଷ୍ଣୁ, ବୁଝିପାରିଲ ନା? ତେଣୁ ନାରାୟଣ ବା ବିଷ୍ଣୁ ଯଦି ଆମେ ଧରିବା 33 କୋଟି ଦେବତାଙ୍କର ଫଳ ମଧ୍ୟ ପାଇବା। ଆଉ ଗୋଟେ ଉଦାହରଣ ମୁଁ ଦଉଛି ଶୁଣୁ। ଗୋଟେ ଗଛର ପତ୍ର କିମ୍ବା ଫଳକୁ ଗୋଟି ଗୋଟି କରି ଯାଇ ଗଣିଲା ବେଳକୁ ଆଉ ଆମକୁ ସମ୍ଭବପର ନା। ତାର ମୂଳଟାକୁ ଧରିଦେଲେ ମୂଳରେ ଯଦି ପାଣି ଦେଇଥିବୁ ସବୁ ଡାଳ ପତ୍ର ଫଳ ସମସ୍ତେ ସେ ପାଣିଟାକୁ ସବୁ ପାଇବେ ଏକାଥରେ। ଠିକ ସେମିତି ମୂଳ ଦେବତା ହେଲେ ବିଷ୍ଣୁ, ତାଙ୍କ ପାଖରେ ପାଣିଟା ଦେଇଦେଲେ ସମସ୍ତେ ତା ପାଖରେ ପାଇଯିବେ। ଆଉ ଗୋଟେ ସରଳ ଉଦାହରଣ ଦଉଛି। ତମର ଧର ସ୍ୱାମୀ ସ୍ତ୍ରୀ ତମେ ଦୁଇ ହେଲା କି, ଆଉ ସ୍ୱାମୀ କି ଯଦି ଆମେ ସନ୍ତୁଷ୍ଟ କରିଦେବୁ, ସ୍ତ୍ରୀ ବଳେ ସନ୍ତୁଷ୍ଟ ହେଇଯିବ। କାହିଁକି ନା ସ୍ତ୍ରୀ ହଉଛି ସ୍ୱାମୀର ଅଧୀନ। କିନ୍ତୁ ଆମେ ସ୍ତ୍ରୀ କି ସନ୍ତୁଷ୍ଟ କଲେ ସ୍ୱାମୀ ସନ୍ତୁଷ୍ଟ ହେବ ଏମିତି କିଛି ମାନେ ନାହିଁ। ଆଉ ଗୋଟେ ଉଦାହରଣ ଦଉଛି ଯେ ଆମେ ବିଷ୍ଣୁଙ୍କୁ ପୂଜା କଲେ ଲକ୍ଷ୍ମୀ ବଳେ ବେଳେ ଆମ ପାଖକୁ ଆସିବେ। କିନ୍ତୁ ଲକ୍ଷ୍ମୀକୁ ପୂଜା କଲେ ବିଷ୍ଣୁ ଆସିପାରନ୍ତି ନ ଆସିପାରନ୍ତି? ଠିକ ସେଇଭଳି 33 କୋଟି ଦେବତାଙ୍କୁ ପୂଜା କଲେ ମୂଳ ଠାକୁରଙ୍କୁ ଆମେ ପାଇପାରିବା ନ ପାଇପାରିବା। କିନ୍ତୁ ମୂଳ ଠାକୁରଙ୍କୁ ଯଦି ଥରେ ପୂଜା କରିଥିବା, ବିଷ୍ଣୁଙ୍କୁ ଯଦି ପୂଜା କରିଥିବା, ଏ ଡାଳ ଠାକୁର ଯେତିକି ସମସ୍ତେ ତାଙ୍କର ଅଧୀନ, ସମସ୍ତେ ମଧ୍ୟ ସନ୍ତୁଷ୍ଟ ହେଇଯିବେ। ପୁରାଣ ଶାସ୍ତ୍ରରେ ଦେଖୁନୁ ଯେ ଗୋଟେ ଅସୁରକୁ ମାରିବା ପାଇଁ ହେଲେ ସବୁ ଦେବତା ଯାଇକି ବିଷ୍ଣୁଙ୍କ ପାଖରେ ପହଞ୍ଚୁଛନ୍ତି। ବିଷ୍ଣୁ ପୁଣି ଅବତାର ନେଇକି ତାଙ୍କୁ ମାରୁଛନ୍ତି। ତାମାନେ ସକଳ ଦେବତା ବିଷ୍ଣୁଙ୍କର ଅଧୀନ। ତେଣୁ 33 କୋଟି ଦେବତାଙ୍କୁ ଆମେ ଜାଣିବା ଏତେ ଦରକାର ନାହିଁ। ଆମର କେବଳ ସେ ପୁରା ସାରା ମୂଳ ଠାକୁର ହେଲେ କିଏ? ବିଷ୍ଣୁ, କୃଷ୍ଣ, ରାମ, ଯାହାକୁ ଆମେ କରିବା ହେଲା। ରାମ ଏବଂ କୃଷ୍ଣ ଇଏ ହଉଛନ୍ତି ମର୍ତ୍ତ୍ୟର ଦେବତା, ମର୍ତ୍ତ୍ୟରେ ଜନ୍ମ ଲାଭ କରିଛନ୍ତି। କିନ୍ତୁ ଭଗବାନ ବିଷ୍ଣୁ ସିଏ ହଉଛନ୍ତି ଶୂନ୍ୟର ଦେବତା, ସେ ଶୂନ୍ୟରେ ରହିଛନ୍ତି। ରାମକୃଷ୍ଣ ଏମାନଙ୍କର 2 ହାତ, ବିଷ୍ଣୁଙ୍କର 4 ହାତ। ବିଷ୍ଣୁ କଥା ବୁଝିପାରୁଛୁ ତ ମା? ତେଣୁ ବିଷ୍ଣୁଙ୍କର ରୂପ ହଉଛି ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶି ବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାତ ସର୍ବବିଘ୍ନ ଉପଶାନ୍ତୟେ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ, ବିଷ୍ଣୁଙ୍କର ଲୁଗା ହଉଛି ଧଳା। ଶଶି ବର୍ଣ୍ଣ, ତାଙ୍କର ରୂପ ହଉଛି ଚନ୍ଦ୍ରମା ବର୍ଣ୍ଣ, ଚିକ୍ ଚିକ୍ ଜ୍ୟୋତି, ଉଜ୍ଜଳ ଜ୍ୟୋତି। ତାଙ୍କର ବର୍ଣ୍ଣ ହେଲା ଧଳା, ତାଙ୍କର ରୂପ ହେଲା ଜ୍ୟୋତି। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ, ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶି ବର୍ଣ୍ଣଂ ଚତୁର୍ଭୁଜଂ। 4ଟା ଭୁଜ ତାଙ୍କର ଅଛି, ଶଙ୍ଖ ଚକ୍ର ଗଦା ପଦ୍ମ 3ଟା ଧରିଛନ୍ତି। କଣ ବୁଝିପାରୁଛି? ଶଙ୍ଖରେ ଶବ୍ଦ ଉଚ୍ଚାରଣ କରନ୍ତି, ଚକ୍ରରେ କ୍ରିୟା ଶକ୍ତି, ଚକ୍ର ପେଶିକି ସବୁ ଦୁଷ୍ଟକୁ ନିବାରଣ କରନ୍ତି, ଗଦାରେ ପ୍ରହାର କରିକି ସେ ପିଟନ୍ତି। ଆଉ ପଦ୍ମ ହଉଛି କଣ ନା ରୂପ, ଦେଖିବା ସୁନ୍ଦର ରୂପ ଶକ୍ତି। ତେଣୁ ଆକୁ ସବୁ ଜାଣିକିରି ବାବା ଆତ୍ମା ଠାରୁ ମାନେ ପରମାତ୍ମା ଦୂରତା କେତେ ହବ? ମାନେ ଏଇ ଶରୀର ଭିତରେ ଆତ୍ମା ଠାରୁ ପରମାତ୍ମା କେତେ ଦୂରରେ ରହିଛନ୍ତି? ଆତ୍ମା କୋଉଠି ଅଛି, ପରମାତ୍ମା କୋଉଠି ଅଛି? କଣ କହିଲି? ଯିଏ ଆତ୍ମା ସେଇ ପରମାତ୍ମା। ଦୂରରେ ରହିଲେ କେମିତି?
ସିଏ ତ ଖେଳରେ 2 ଭାଗ ହେଇଛନ୍ତି। ଖେଳରେ ଦୁଇ ଭାଗ ହେଲା ଯଦି ସେ କଥା ପଚାରିଲୁ ମୁଁ ବୁଝେଇ ଦଉଛି। ଗୁରୁ କରୁଛୁ ନା? ହଁ ଗୁରୁ କାହା ଠାକୁର ଅଭିରାମ ପରମହଂସ। ତାଙ୍କ ପାଖରୁ କଣ ଜାଣିନୁ କି? ସିଏ ବାବା ମାନେ ଏତେଟା କହୁନାହାନ୍ତି, ସେଇଥିପାଇଁ ତ ମୁଁ ଏଇଠି ଖୋଜି ବୁଲୁଥିଲି ଆପଣଙ୍କ ପାଖରୁ ସବୁ କିଛି ପାଇଗଲି। ମୁଁ ଶ୍ରୀ ଦୟାନନ୍ଦ ପରମହଂସଙ୍କର ପଦେ କଥା ହଉଛି ଶୁଣୁ। ଜୀବ ବିହାର ହୃଦ ତଟେ ପରମ ବିହାର ତ୍ରିକୁଟେ। ବୁଝିଲୁ ନା? କେତେ ଦୂର ଏବେ ତୁ ବୁଝିନେ। ଜୀବ ବିହାର ହୃଦ ତଟେ ପରମ ବିହାର ତ୍ରିକୁଟେ। ବୁଝିପାରିଲି। ତେଣୁ ହୃଦୟ ତ୍ରିକୁଟେ ଯେତିକି ବାଟ, ଆତ୍ମାରୁ ପରମାତ୍ମା ସେତିକି ବାଟ। ବାବା ଟିକେ ଗୀତ ଆଉ ଗୋଟେ ସେଇ ଯେ ଧରଣୀରେ ପଡି କୁଆଁ କୁଆଁ ରାବିଲୁ ସେଇ ଗୀତଟା ଟିକେ ଗାଆନ୍ତୁ ନା, ମତେ ବଡ ଭଲ ଲାଗେ ଆପଣଙ୍କ ସୁନ୍ଦର ଲାଗେ। ଯେତେ ସୁଖ କଲୁ ତୁହି ବାଳ କାଳୁ, ଯେତେ ପାପ ପୁଣ୍ୟ ଏବେ କରିଲୁ, ରଖି ଯାଉ ଯେତେ ଆଗକୁ ସୁମନ, ଏତକର ମର ଫଳରେ ସଂସାର ବୃକ୍ଷର ମୂଳରେ, ଏତକର ମର ଫଳ। ଧରଣୀରେ ପଡି କୁଆଁ କୁଆଁ ରାବିଲୁ, ଧୀରେ ଧୀରେ ମାୟା ଖେଳ ଘରର ଚିଲୁ, ସାଗର ମଧ୍ୟକୁ ଠେଲି ଦେଲୁ ନାବ, ସାଗର ମଧ୍ୟକୁ ଠେଲି ଦେଲୁ ନାବ, ଛାଡିଗଲୁ ତାର କୂଳରେ, କୁମ୍ଭୀରକୁ କଲୁ କୋଳରେ, ନିଶା ଖାଇ ହେଲୁ ଭୋଳ, ଏତକର ଫଳରେ ସଂସାର ବୃକ୍ଷର ମୂଳ, ମାନବୀ ସମ୍ଭର ବୋଲରେ, ଭଜ ସେହି ଆଦି ମୂଳ। ବାବା ଏଇ ଗୀତଟା ଆପଣ ଲେଖିଥିଲେ ନା ଠାକୁର ଲେଖିଥିଲେ? ନାଇଁ ଏଇଟା ମୋ ନିଜ ଲେଖା, ପୁରା ଅଛି। ସବୁର ମନେ ପଡୁନି, ସବୁ ଅଛି ମୋ ନିଜ। କଥା ଏଇଟା ବହୁତ ଭଲ ଲାଗୁଛି। ମୋର 500 ଭଜନ ଅଛି। 500 ଭଜନ। ଏଇଗୁଡା ଯେ ଛାଡୁଛନ୍ତି ବାବା, ଏଇଗୁଡାର ସବୁ ବହି ଲେଖୁନାହାନ୍ତି, ଗୋଟେ ବହି ନେଇ ଆସନ୍ତେ। ହଁ ବହି କରିବି ବୋଲିକି ଇଚ୍ଛା ଅଛି। ତାକୁ ଧୀରେ ଧୀରେ ଡିଟିପି କରିକି ତାକୁ ବହି ଖଣ୍ଡିଏ କରିଦେଲେ ହବ। ଦେଖିବା ସଂସ୍କୃତ କତୁରୁ ଓଡିଆ ପର୍ଯ୍ୟନ୍ତ ସବୁ ସେଥିରେ ଅଛି। ସଂସ୍କୃତରେ ଅଛି, ଓଡିଆରେ ଅଛି, ହିନ୍ଦୀରେ ଅଛି, ସବୁ ପ୍ରକାର ଭାଷାରେ ମଧ୍ୟ ମୋର ଭଜନ ଅଛି। ମୋର ତ ଯିବାକୁ ବହୁତ ଇଚ୍ଛା, ମୁଁ ତ ଯାଇପାରୁନି ଆଉ। ମୁଁ ଏକୁଟିଆଟା ନା, ଯାଇପାରୁନି। କେହି ଜଣେ ସାଙ୍ଗରେ ଗଲେ ସିନା ମୁଁ ଯାଆନ୍ତି, ମୁଁ ଯାଇପାରୁନି। ବହୁତ ଇଚ୍ଛା ଆପଣଙ୍କ ପାଖକୁ ଯିବା ପାଇଁ। ଆସିଲେ ବି ମୋର ବହୁତ ସୁନ୍ଦର ସରଳିଆ ଭଜନ ସବୁ ରହିଛି। ସେ ଭଜନ ଗୁଡିକ ସବୁ ମୁଁ ଭାବୁଛି ତାକୁ ରେକର୍ଡିଂ କରିକି ଛାଡିମି, ଏଇ ୟୁଟ୍ୟୁବରେ ଛାଡିମି ଗୋଟିଏ ଗୋଟିଏ। ସୁବିଧା ମିଳୁନାହିଁ, କେହି ବଜେଇଲା ବାଲା ନାହାନ୍ତି କି କିଏ ମୁଁ ବୋଲି ଦେମି, କିନ୍ତୁ ବଜେଇଲା ବାଲା ଯଦି ଆସିବେ ସିଏ ହେଇଯିବ। ସେଇଟା ମିଳୁନାହିଁ ବୋଲିକି ସେଇଟା ହେଇପାରୁନାହିଁ। ଆଉ ମୁଁ ଏମିତି ମଝିରେ ମଝିରେ ବାବା ଫୋନ କରିମି ଆପଣଙ୍କୁ, ବହୁତ ପ୍ରଶ୍ନ ଅଛି ମୋ ମନର। ଆଉ ଗୋଟେ ପ୍ରଶ୍ନ କହିବେ ବାବା, ଏଇ ପରମହଂସ କେତେ ପ୍ରକାର? ପରମହଂସ କେତେ ପ୍ରକାରର? ପରମହଂସ ହଉଛନ୍ତି ଗୋଟିଏ। ପରମହଂସ ଗୋଟିଏ। ଗୋଟେ ଶୁଣୁ, ମୁଁ ବୁଝେଇ ଦଉଛି ଯେ ବିଭିନ୍ନ ପ୍ରକାର ନଦୀର ଜଳ ଯେତେବେଳେ ସାଗରରେ ଯାଇ ମିଶିଯାଏ, ନୁହେଁ କି, ସବୁ ପାଣି ଗୁଡାକ ଲୁଣିଆ ହେଇଯାନ୍ତି। ସାଗର ସେମିତି ଯିଏ ଯୋଉ ମାର୍ଗରେ ଯାଉ ହେଲା, ଯେତେବେଳେ ପରମହଂସ ଉପାଧି ପାଇବେ ସିଏ ହଉଛନ୍ତି ଗୋଟିଏ। ମୁଁ ଗୋଟେ ଉଦାହରଣ ଦଉଛି ଶୁଣୁ। ଆମର ଅଭିରାମ ପରମହଂସ ପୂର୍ଣ୍ଣମାସୀ ସାଧନା କରୁଛନ୍ତି। ପୂର୍ଣ୍ଣମାସୀ ଯୋଗମାୟା ସାଧକ ସିଏ ହେଲା, ଯୋଗମାୟା ସାଧକ। କିନ୍ତୁ ଯେତେବେଳେ ସେ ଉପରକୁ ଯିବେ ପରମହଂସ ପାଇବା ପାଇଁ, ତାଙ୍କୁ ପରମହଂସ ଦିଲ୍ଲୀର ମାଲସା ମାର୍ଗରେ ଦିଆଯାଏନି, ତାଙ୍କ ଗୁରୁ ତାଙ୍କୁ ପରମହଂସ ଦେଇଛନ୍ତି। ଆଚ୍ଛା, କିନ୍ତୁ ରାମକୃଷ୍ଣଙ୍କ ପାଖକୁ ଆସିବା, ରାମକୃଷ୍ଣ ତାହେଲେ ଏଥିରୁ କଣ ଜଣା ପଡ଼ିଲା? ସେ ଶକ୍ତି କି ସେବା କରିକି ପରମହଂସକୁ ଗଲେ। ଠିକ ସେଇଭଳି ରାମକୃଷ୍ଣ ପରମହଂସ ସେ କାଳୀକି ସେବା କରିଥିଲେ ଭକ୍ତିରେ। କାଳୀକି ସେବା କରିସାରିଲା ପରେ ମଧ୍ୟ ସେ କାଳୀ ତାଙ୍କୁ ପରମହଂସ କରିପାରିଲେନି। ତାପରେ ସେଇଠୁ କଣ କଲେ ନା, ସେ ତା ପାଖକୁ ପୁଣି ଆସିକି ତାଙ୍କ ଗୁରୁଙ୍କ ନାମ ନେବନି, ସିଏ ଆସିକି ତାଙ୍କୁ ପୁଣି କଣ ଯୋଗ ସାଧନା ଶିକ୍ଷା ଦେଲେ। ତାପରେ ସେଠୁ ପରମହଂସ ଯାଇକି ଉପରକୁ ସିଏ ଗଲେ। ତେଣୁ ଯିଏ ଯୋଉ ମାର୍ଗରେ ଯାଉ, ପରମହଂସ ହଉଛି ଶେଷ ସ୍ତର। ମାତ୍ର ଗୋଟିଏ କଥା ହଉଛି, ଯୋଗ ମାର୍ଗରେ ତମେ ଯଦି ଯିବ,
ହେଲା ସେଥିରେ ତମକୁ କଷ୍ଟ କରିବା ପାଇଁ ପଡିବନି କାରଣ ଯେ ଶକ୍ତି ମାର୍ଗରେ ଯେ ଯିବ ଶକ୍ତି ହଉଛି ମାୟା ବୁଝିଲ କି ମାୟା ମାୟା ତମକୁ ଭ୍ରମିବ ସେ ମାର୍ଗରେ ଆସିଲେ ତମକୁ ବିପଦ ହବାର ବି ମଧ୍ୟ ସମ୍ଭାବନା ଅଛି ଅଧପତନ ହବାର ସମ୍ଭାବନା ଅଛି କଣ ବୁଝିଲ ନା ତେଣୁ ସେ ମାର୍ଗଟା ମୁଁ ଭାବେ ମୋ ହିସାବରେ ସେ ମାର୍ଗ ହଉଛି କଷ୍ଟ ସେ ମାର୍ଗରେ ତମେ ଶୀଘ୍ର ଉପକୁ ଯାଇପାରିବନି ନା ଯାଇ ହଉନି ବାବା ମୋର ତ ସ୍ପଣ୍ଡିଲାଇଟ ନାହିଁ ଗୋଡ ଡାହାଣ ପଟ ଗୋଡଟା ମୁଁ ସମଆସନ କରିପାରୁନି କି ପଦ୍ମାସନ କରିପାରୁନି ଟିକେ ରହୁଛୁ ମାନେ ଗୋଡଟା ନେଇ ଆସୁଛୁ ସେଇ ପାଖରେ ରଖୁଛୁ ସେମିତି ତ ଧ୍ୟାନ କରିହବନି ନାଇଁ କିଛି ଦରକାର ନାହିଁ ଧ୍ୟାନ କରିବା ପାଇଁ ଆସନ ନ ହଉ କଣ ହେଲା ଆମର ପାତଞ୍ଜଳ ଯୋଗୀ କହୁଛନ୍ତି ଯେ ସ୍ଥିର ସୁଖମ ଆସନମ ଯାହା ସ୍ଥିର ଏବଂ ସୁଖପ୍ରଦ ସେଇ ହଉଛି ଆସନ ଯୋଉ ବାଟେ ତମେ ସୁଖପ୍ରଦ ହିସାବରେ ଯୋଉ ପୋଜିସନରେ ରୁହ ସେଇଟା ହିଁ ହଉଛି ଗୋଟେ ଆସନ ହେଲା କିନ୍ତୁ ସରଳ ସୂତ୍ରଟି ଧରିବା ପାଇଁ ପଡିବ ସରଳ ସୂତ୍ରରେ ଧରିକି ଗଲେ ତମେ ଠିକ ବାଟରେ ପହଞ୍ଚିବ ଏଇ ମନ ସ୍ଥିର ହଉନାହିଁ ଚଞ୍ଚଳ ମନ ମା ଶୁଣୁ ମନ କେମିତି ସ୍ଥିର ହବ ତମେ ଶକ୍ତି ମାର୍ଗରେ ମନ କେବେ ସ୍ଥିର ହେଇପାରିବନି କସିବି ଶକ୍ତି ପାଉଛି ନିଜେ ଚଞ୍ଚଳ ଚଞ୍ଚଳା ସେମାନେ ଶକ୍ତିଟା ହଉଛି ଚଞ୍ଚଳ ଅସ୍ଥିର ମାର୍ଗ ଆଉ ଶକ୍ତି ମାର୍ଗଟା ହଉଛି ପ୍ରବୃତ୍ତି ମାର୍ଗ ନିବୃତ୍ତି ମାର୍ଗ ନୁହେଁ ପ୍ରବୃତ୍ତି ଅର୍ଥ ସ୍ଥୂଳ ମାର୍ଗ କାମନା ମାର୍ଗ ହେଲା ତେଣୁ କାମନାକୁ ଛାଡ଼ିଲେ ସିନା ଆମେ ନିଷ୍କାମୀ ହବା ତେଣୁ ପ୍ରଥମେ ଯୋଉ ଶକ୍ତି ମାର୍ଗକୁ ଯଦି ଧରିବା ଆମେ ଆଗେ କାମନାରେ ଭ୍ରମିବା କାମନାରେ ଭ୍ରମି ସାରିଲା ପରେ କାମନାରୁ ନିଷ୍କାମକୁ ଆସିବା ଭାରି କଷ୍ଟ ତମେ ଗୋଟେ ଘର କରିଛ ଗୋଟେ ଜାଗାରେ ଭଡା ନେଇକି ତମେ ରହିଛ କିଛି ଦିନ ରହି ସାରିଲା ପରେ ତାପରେ ତମକୁ କେହି ଜଣେ ତଡିକି ବାହାର କରିଦିଏ ତମକୁ ଆସିବା ପାଇଁ କଷ୍ଟ ହବ କାହିଁକିନା ଆସକ୍ତ ମନଟା ଲାଗିଲା ନା ସେଥିରେ ଠିକ କାମନା ମାର୍ଗରେ ତମେ ଯେତେବେଳେ ବିଚଳିତ ହେଇକି ଗଲ ଶକ୍ତି ମାର୍ଗରେ ବିଚଳିତ ହେଲ ମୁଁ ଭାବୁଛି ସେଥିରୁ ଆସିବା କଷ୍ଟକର ହେଇପଡେ କାହିଁକି ନା ତମେ ଦିନେ ନା ଦିନେ ନିଷ୍କାମ ହବ ନିଷ୍କାମୀ ନହେଲେ ତମେ କେବେ ହେଲେ ପରମ ବ୍ରହ୍ମକୁ ପାଇବନି ବୁଦ୍ଧଦେବ କହିଥିଲେ କାମନାର ବିନାଶ ହିଁ ଦୁଃଖର ବିନାଶ ତେଣୁ କାମନା ବାବା କିଛି ନାହିଁ ମାନେ ମୋର ଘର ପ୍ରତି ମାନେ ଯଦି ଖାଲି କର୍ତ୍ତବ୍ୟ କରିବା କଥା କରୁଛୁ କିନ୍ତୁ ମୋର କାମନା କି ଲୋଭ ମାୟା କିଛି ନାହିଁ ନା ମା କହୁନି ମୁଁ ସେ କଥା କହୁନି ତମର ଯୋଉ ମନ୍ତ୍ରଟି ଦିଆହେଇଛି ଶକ୍ତି ମନ୍ତ୍ର ଆଜ୍ଞା ସେଇଟା ହିଁ ହଉଛି କାମନା ମନ୍ତ୍ର ସେଇ ମନ୍ତ୍ରରେ ମନଟା ଦବା ଅର୍ଥ ମନଟା ବିଚଳିତ ହବ ସେଟା ତମକୁ ନିଷ୍କାମ ଆଡକୁ ଗୋଟେ କଥା ହଉଛି ମୁଁ ତମକୁ ଆଉ ଗୋଟେ ଉଦାହରଣ ଦଉଛି ନିଶା ଦି ପ୍ରକାରର ଗୋଟେ ଗଞ୍ଜେଇ ନିଶା ଗୋଟେ ହଉଛି ମଦ ନିଶା ଆଚ୍ଛା ମଦ ନିଶାରେ କଣ ହୁଏ ନା ବସିଥିଲା ଲୋକକୁ ଉଠେଇଦବ ବକବ ହେ ମାରି ଧରିମି ଇଏ କରିମି ସିଏ କରିମି ବକିମି ବକ ବକ କରେଇଦବ ମଦ ନିଶା କିନ୍ତୁ ଗଞ୍ଜେଇ ନିଶାଟା ଯଦି ଖାଇବେ ସେ ଢୋଳୁଥିବ ହେ ସବୁ ନଷ୍ଟ ହେଇଯାଉ ମୋର ବସିବି ଚୁପଚାପ ଏବେ ଉଦାହରଣ ବୁଝୁ ଗଞ୍ଜେଇ ନିଶାଟା ହଉଛି ନିବୃତ୍ତି ମାର୍ଗର ସେ ତମକୁ ସ୍ଥିର ଆଡକୁ ନବ ମଦ ନିଶାଟା ହେଲା ପ୍ରବୃତ୍ତି ମାର୍ଗ ସ୍ଥିର ମନକୁ ଚଞ୍ଚଳ କରିଦବ କିନ୍ତୁ ନିବୃତ୍ତି ମାର୍ଗ ଚଞ୍ଚଳ ମନକୁ ସ୍ଥିର କରିବ ମନ ଯଦି ସ୍ଥିର କରିବ ତତେ ନିବୃତ୍ତି ମାର୍ଗର ସାଧନା ଦରକାର ନିବୃତ୍ତି ମାର୍ଗ ନହେଲେ ମନ କେବେ ସ୍ଥିର ହବନି ତମେ ପ୍ରଜ୍ଞା ସ୍ଥିର ହବା ଦରକାର ଶୀତ ପ୍ରଜ୍ଞା ସେକା ଭାଷା ସମାଧି ସଚ କେଶବ ଶୀତ ଧିକ ହିଂ ପ୍ରଭାସିତ କିମା ଶୀତ ବ୍ରଜେତ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି ଶ୍ରୀମଦ ଭଗବତ ଗୀତାରେ ତାକୁ ବୁଝିଗଲା ପରେ ସେଇ ଜିନିଷ ଗୁଡିକ ସବୁ ଯଦି ତମେ ସ୍ମରଣ କରିବ ତାହେଲେ ତମର ସ୍ଥିର ଆସିବ ନହେଲେ ସ୍ଥିର ଆସିବ କେମିତି ଆଉ ଗୋଟେ କଥା ବାବା ଆପଣ ଯେ କହିଲେ ମାନେ ପିଙ୍ଗଳା ନାଡିରେ ମାନେ ନାସାଗ୍ରକୁ ଚାହିଁକି କରିବା କଥା ଧ୍ୟାନ କିନ୍ତୁ ଆମର ବାବା ମାନେ କହିଥିଲେ ଯେ ଇଡା ନାଡିରେ ତ୍ରିକୁଟକୁ ଚାହିଁକି ଧ୍ୟାନ ମୁଁ ବା କହୁଛି ବୁଝିପାରୁନୁ କି ସେଟା ହଉଛି ଭୋଗ ମାର୍ଗ ଓଲଟା କଥା ହେଲାନି ମୁଁ ଯାହା କହିଲି ସେଟା ତାର ଉଲ୍ଟାଟା ଶୁଣ ଇଡା ନାଡିରେ ଆମ ଶ୍ରୀ ଦୟାନନ୍ଦ ପରମଦେବ କହିଲେ ଇଡା ନାଡିରେ ଯଦି ତମେ ସାଧନା କରିବ ତମେ ପିତୃ ଲୋକକୁ ଯିବ ପିତୃପୁରକୁ ଯିବ ଚନ୍ଦ୍ରମଣ୍ଡଳକୁ ଯିବ ଚନ୍ଦ୍ରମଣ୍ଡଳରୁ ପୁଣି ପୁନଃ ଜନ୍ମ ହେଇକି ପୁନଃ ଧରାଧାମକୁ ଫେରିବ ଏଟା ହଉଛି ଇଡା ନାଡିରେ ସାଧନା ଆଉ ପିଙ୍ଗଳା ନାଡିରେ ସାଧନା କଲେ ତମେ କଣ କରିବ ନା ସୂକ୍ଷ୍ମ ସ୍ଥାନ ମିଳିବ ପିଙ୍ଗଳା ନାଡିରେ ଜ୍ଞାନ ମାର୍ଗ ଜ୍ଞାନ ମିଳିବ କିନ୍ତୁ ଇଡା ନାଡିରେ ତମର ଜ୍ଞାନ ନାହିଁ ଜ୍ଞାନ ଦୃଶ୍ୟ ହବନି ଦେଖା ହବନି ତମକୁ ପିଙ୍ଗଳା ନାଡିରେ ତମକୁ ଜ୍ଞାନ ଦୃଶ୍ୟ ହବ ତାପରେ ନାସାଗ୍ରକୁ ଦୃଷ୍ଟି କରିବା ପାଇଁ ଯୋଉ କୁହାହଉଛି ସେଟା ଗୀତା ଭାଗବତ ଲେଖାଯିବ ଗୀତା ଲେଖାନି ସଂପ୍ରେକ୍ଷ ନବଲୋକୟନ ନାସାଗ୍ରକୁ ଦୃଷ୍ଟି କରିବା ପାଇଁ ମଧ୍ୟ ଆମର ଗୀତାରେ କୁହାହେଇଛି କିନ୍ତୁ ଏମାନେ କହୁଛନ୍ତି ତ୍ରିକୁଟ ଧ୍ୟାନ କରିବ ତ୍ରିକୁଟରେ ଧ୍ୟାନ କରିବ ତ୍ରିକୁଟରେ ମନଟା ରଖିବ ନାସାଗ୍ରକୁ ଦୃଷ୍ଟି କରିବ
କିନ୍ତୁ ଏଟା ହଉଛି ଫର୍ମୁଲା। କିନ୍ତୁ ତ୍ରିକୁଟକୁ ଦୃଷ୍ଟି କରିବା ପାଇଁ କୋଉଠି ଆମେ ତ୍ରିକୁଟକୁ ଦୃଷ୍ଟି କଲେ ତମର ଅହଂ ଭାବ ବଢିବ, ଅହଙ୍କାର ବଢିବ। ସେଇଟା ଠିକ ହଉଛି, ଯାହା ଆପଣ କହୁଛନ୍ତି ମୁଁ ବି ଜାଣିପାରୁଛି। ନା ସେଟା ବା ମୋର ଅନୁଭୂତି, ମୋ ସ୍ୱ ଅନୁଭୂତି। ମୁଁ ବହୁତ ରିସର୍ଚ୍ଚ କଲି। ମୁଁ ଆପଣଙ୍କ ପାଖରୁ ଶୁଣିକି ସେଟା କଲା ବେଳକୁ ମୋର ଠିକ ସେଇଆ ହଉଛି। ତେଣୁ ଗୋଟେ କଥା ହଉଛି ପିଙ୍ଗଳା ନାଡିରେ ତମେ ଯଦି ନାସକକୁ ଧ୍ୟାନ କରିବ, ସେ ବହୁତ ଫର୍ମୁଲା ମା ଅଛି, ସୂତ୍ର ଅଛି, ମନ୍ତ୍ର ଅଛି। ସେଇପରା ମୁଁ ଆପଣଙ୍କ ପାଖକୁ ଗଲେ ସିନା ସବୁଟା ଜାଣିପାରନ୍ତି। ଆପଣ ତ ଆଉ ସେଟା ଗୁରୁ ଘର କଥା କହିପାରିବେନି ଏଠି। ମତେ ଯାଇପାରୁନାହିଁ, ମୁଁ କେମିତି ଯିମି? ଯଦି ଆପଣଙ୍କର କୃପା କେବେ ହବ, ମୁଁ ଯଦି ଯାଇପାରେ। ଦୟାନିଧିଙ୍କର କୃପା ମା ଯେବେ ହବ, ଠାକୁର ଦୟାନିଧିଙ୍କର କୃପା ଯଦି ହବ, ସତରେ ମୁଁ ବାବା ଯାଇକି ପହଞ୍ଚିବି। ଆମର ଏଇ ମାର୍ଗଟା ମା ଲୋକ ତ ବୁଝିପାରିବେ ନାଇଁ ନା। ତେଣୁ ଲୋକ କହିଦଉଛନ୍ତି ସିଏ ଅମକ ଧମକ ଅଗ୍ରମ ବାବା ଏମିତି ସବୁ କହୁଛନ୍ତି, କର, କିଛି ମନା ନାହିଁ। କିନ୍ତୁ ଅହଂ ଭାବ ବଢିବ, ନିଜର ଗୋଟେ ପାର୍ସିଆଲିଟି ଭାବ ରହୁଛି ବହୁତ ଲୋକଙ୍କର। ମୁଁ ଦେଖୁଛି କଣ ଯେ ଆମେ ଗୋଟେ ସ୍ୱତନ୍ତ୍ର ଗୁରୁବାଦ ଲୋକ, ଆମର ଗୋଟେ ଜିନିଷ ଅଲଗା। କିରେ ସବୁ ତ ଗୋଟିଏ, ସବୁ ତ ଧର୍ମ ଗୋଟିଏ, ଅଲଗା ଆସିଲା କୋଉଠୁ ଜଗତରେ? ଏଇସବୁ କଥା ମା। ତେଣୁ ଦେଖିବୁ, ଯଦି କେତେବେଳେ ସୁବିଧା ହେଲେ ଆସିଲେ ଦେଖିବା, କଥା ହବା। ରଖୁଛି ବାବା। ହଁ ହଁ।